ଆମର ଯେଉଁ ଏଠି କଳ୍ପନା ଛକ ପାଖରେ ଯେଉଁ ମଦ ଦୋକାନ ଅଛି ସେଠି ଦୁଇ ଜଣ ପିଲା ପଶିଥିଲେ, ଜଣଙ୍କ ନାଁ ହେଉଛି ସନ୍ତୋଷ ଦାସ ଅରଫ ସାଣ୍ଟୁ, ତା ଘର ହେଉଛି ଓଲ୍ଡ ଷ୍ଟେସନ ବଜାର, ଆଣ୍ଡ କାଲା ରାମ ବୋଲି ଆଉ ଜଣେ ତାର ଆସୋସିଏଟ, ତାଙ୍କ ଘର ହେଉଛି ପ୍ରଧାନ ସାହି ବସ୍ତି ବୁଦ୍ଧନଗରର। ଏ ଦୁଇ ଜଣଙ୍କ ସେ ମଦ ଦୋକାନରେ ପଶିଲେ ଏବଂ ମଦ ଦୋକାନ ପଶିକି ମଦ ତାଙ୍କୁ ମାଗିଲେ ଏବଂ ପଇସା ଦେଲେ ନାହିଁ, ଏବଂ ସେମାନଙ୍କ ଉପରେ ଗୋଟେ ଦାଦାଗିରି ଭଳି କଥାବାର୍ତ୍ତା ଏବଂ ତାଙ୍କୁ ମାରିବା ପାଇଁ ଧମକ ଦେବା ଏବଂ ତାଙ୍କ ମଦ ମାନେ ତାଙ୍କର ରେକ୍ରୁ ଆଣିକି ତାଙ୍କୁ ସେ ମାଲିକକୁ ଫୋପାଡ଼ିଲେ ସିଏ ମଧ୍ୟ ତାଙ୍କର ଯଦି ମୁଣ୍ଡରେ ବାଜିଥାନ୍ତା କେଉଁଠି ବାସିଥାନ୍ତା, ଗୋଟେ ଗ୍ରିଭିୟସ୍ ଇଞ୍ଜୁରିରୁ ସିଏ ମଧ୍ୟ ରକ୍ଷା ପାଇଗଲେ। ଏଭଳି ସବୁ ଏଇ ଯେଉଁ ଦାଦାଗିରି ଏବଂ ଦାଦାଗିରିର ତା'ର ଯେଉଁ ମାତ୍ରାଧିକ ଦାଦାଗିରି, ସେ ଯେଉଁ ମଦ ଦୋକାନରେ ସେ ଲାଇସେନ୍ସ ମଦ ଦୋକାନରେ ପଶିକି ମଦ ପିଇବା ମାଗିବା ପଇସା ନଦେବା, ଏଗୁଡ଼ାକୁ ଘୋର ବିରୋଧ କରୁଛନ୍ତି ଆମର ଡିସିପି ସାର୍। ସେ ତାଙ୍କର ଡିରେକ୍ସନରେ ସେ ଦୁଇ ଜଣଙ୍କୁ ଆମେ ତାଙ୍କୁ ଅଟକ ରଖିଛୁ ଏବଂ ତାଙ୍କୁ ଆମେ ଫରୱାର୍ଡ଼ କରିବୁ। ନାଇଁ ଦାଦା ବଟି ନହେଲେ ମଧ୍ୟ ସେ ଦାଦା ବଟି କଥା ସେ କିଛି ପଇସା ମାଗିନାହାନ୍ତି, ଯଦିଓ ବିନା ପଇସାରେ ମଦ ଖାଇବେ ଏବଂ ତାଙ୍କୁ ପଇସା ଦେବେ ନାହିଁ, ତାଙ୍କ ସହିତ ଜୁଲମ କରିବେ ଏବଂ ତାଙ୍କୁ ମାରିବା ପାଇଁ ଆଟେମ୍ପ ନେବେ କିମ୍ବା ମଦ ବୋତଲ ତାଙ୍କ ଉପରକୁ ଫୋପାଡ଼ିବା, ଇଏ ଗୋଟେ ପୁରା ଦାଦାଗିରି ଠାରୁ କୌଣସି ପ୍ରକାର ଦାଦାଗିରି ଠାରୁ କମ୍ ନୁହେଁ ଏବଂ ଗୋଟେ ଏଇଟା ଗୋଟେ ଚ୍ୟାଲେଞ୍ଜ। ଇଟ୍ ଇଜ୍ ନଟ୍ କ୍ରାଇମ୍ ଏଗେନ୍ଷ୍ଟ ଦ ପିପୁଲ, ଇଟ୍ ଇଜ୍ ଅଲ୍ ଟୁଗେଦର ଏ କ୍ରାଇମ୍ ଏଗେନ୍ଷ୍ଟ ଦ ପୋଲିସ। ଇଏ ପୋଲିସ ହିଁ ଗୋଟେ ଚ୍ୟାଲେଞ୍ଜ ଦେଲା ଭଳିଆ କାମ, ଗୋଟେ ଲାଇସେନ୍ସ ମଦ ଦୋକାନରେ ପଶିବା ଏବଂ ଏସବୁ ଜିନିଷକୁ ଗୁଣ୍ଡାଗର୍ଦ୍ଦି 100% ଡିସିପିଙ୍କର ନିର୍ଦ୍ଦେଶ ଅଛି ବନ୍ଦ ହେବ। ସେ ଯିଏ ବି ଦୋଷୀ ହେଉନା କାହିଁକି, ପରବର୍ତ୍ତୀ ସମୟରେ ଆମେ ତାକୁ ଇନ୍ଭେଷ୍ଟିଗେସନ୍ କରିବୁ, ଏବଂ ଯିଏ ଦାଦାଗିରି କରିବ ଏବଂ ଦାଦାଗିରି ଦାଦା ବଟି ମାଗିବ ଏବଂ ଗୁଣ୍ଡାଗିରି କରିବ ତାଙ୍କୁ ଦୃଢ଼ ହସ୍ତରେ ଦମନ କରାଯିବ ଏବଂ ତାଙ୍କୁ ଆରେଷ୍ଟ କରାଯିବ। ଆଉ ସେଇ ସଂକ୍ରାନ୍ତରେ ଆମେ ଗୋଟେ କେସ୍ କରିଥିଲୁ 460/24 ଏବଂ ବିଭିନ୍ନ ଦଫାରେ ଆମେ ତାଙ୍କୁ 126, 2, 324, 45, and 351(2) ଏଭଳି BNS ଆମେ କେସ୍ ରୁଜୁ କରିଛୁ ଏବଂ ସେ ଦୁଇ ଜଣଙ୍କୁ ସନ୍ତୋଷ ଦାସ ଅରଫ ସାଣ୍ଟୁ ଆଣ୍ଡ କାଲାରାମ ଦୁଇ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ତାକୁ ଆମେ ଆଜି ଫରୱାର୍ଡ଼ କରିଛୁ। ବିଲକୁଲ ଦାଦାଗିରି ଏବଂ ଯେଉଁ ଗୁଣ୍ଡାଗର୍ଦ୍ଦି କିଛି ହେବ ନାହିଁ। ଯଦି କୌଣସି ଆମର ଅଥରିଟିଙ୍କର ଡିସିପିଙ୍କର ଷ୍ଟ୍ରିକ୍ଟ ଇନ୍ଷ୍ଟ୍ରକ୍ସନ୍ ଯେ ଦାଦାଗିରି ଯିଏ କରିବ ସିଏ ଆଗେ ଆରେଷ୍ଟ ହେବ। ଦାଦାଗିରି ଏକ, ଯଦି ଆମେ ଦୁଇ ଜଣ ହେଉଛି ମାଡ଼ଗୋଳ ଲାଗିଲୁ କି କ'ଣ କରିବୁ, ତାହେଲେ ଆମେ ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ହେବ, ଯିଏ ଦୋଷୀ ହେବ ସେ ଆରେଷ୍ଟ ହେବ। ସେ ଯଦି ତା ପରବର୍ତ୍ତୀ ମୁହୂର୍ତ୍ତରେ ଆମେ 5-7 ଜଣ ଲୋକଙ୍କୁ ନେଇ ତାଙ୍କ ଘର ଉପରେ ହାମଲା କରିବା, ତାର କିଛି ଦୋକାନ ଉପରେ ହାମଲା କରିବା ଏବଂ ତାକୁ କୌଣସି ଲକୁ ହାତକୁ ନେବା, ଏଭଳି ଯଦି କାମ ହେଲା ଆମେ ଆଗେ ତାର ଦୋଷ ଥାଉ ନଥାଉ ଆଗେ ସେଇ ଗୁଣ୍ଡା ମାନେ ଆରେଷ୍ଟ ହେବେ, ତାପରେ ଯାହା ହେବ। ହ୍ୟାଲୋ 10th ଏକ୍ଜାମିନର୍ସ, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ, ତେବେ TSC ଗୁରୁକୁଳରେ ଯୋଗ ଦିଅନ୍ତୁ ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।